ମାଇନାଟା ରଖେଇ ଥୋଇଦବନି ସବୁବେଳେ ପକେଟରୁ ପଇସାଟା କାଢି ଦଉଛି। କଣ ହେଲା କାଇଁ ପାଟିଟା କରୁଛ? ଗୋଟେ ପଇସାଟା କାଢି ଦଉଛ ପକେଟରୁ ଜଳିଖିଆ ଖାଇছে ପଇସା ନାହିଁ। ସେ ବାବୁ ଫୋନ କରିଥିଲେ 5000 ଟଙ୍କା ପଠେଇଦ ତାର ହଷ୍ଟେଲ ଫିସ୍ ଆଉ ବହିପତ୍ର କିଣିବାର ଅଛି ତ। ତ ପିଲା ଏଇଠି ପାଠ ପଢୁଛି କିଲୋ 5000 ଟଙ୍କା ତାକୁ ଦରକାର ବହିପତ୍ର କିଣିବାକୁ। ଏ ମାଆ가 ସେ ପିଲାକୁ ଖରାପ କରୁଛି। ମୁଁ କହୁଥିଲି ପଦାକୁ ପଠାନା। ହେଡ଼ି ବାବା 7500 ପଠେଇଛନ୍ତି ଦେଖିକି ଖର୍ଚ୍ଚ କରୁ ହେଲା ମନ ଇଚ୍ଛା ଖର୍ଚ୍ଚ କରିଦଉନ। 2000 ଭୋଜିରେ ତାକୁ 2000 ଟଙ୍କା ଦେଇକି ଆଉ। ପଇସା ଭାସୁଛି ନା ଆଗ ଥର ତତେ କହିଥିଲା ଯୋଗ୍ୟତା ନାହିଁ ତୋର ବୋଲି ତତେ କିଏ ପଦୁଡ଼ି କହିବା ହବନି ତା ମୁହଁରେ ଫିଙ୍ଗୁ 2000। ହଁ ରୋଗ ହଉ ବା କ'ଣ ଅଛି କାର୍ତ୍ତିକ ମାର୍ଗଶିର ସବୁ ଉପାସ କରେ ମରିଯାଉନୁ ଆଉ ଗୋଟେ ବିବାହ ହେଇଛି ନେ ଔଷଧ ଖା। କହିଲେ ତୋ ଦେହ ଭଲ ନାହିଁ କୁଆଡ଼େ ଇଆଡ଼େ ଆଇଥିଲ ଥରେ ଏ ତାତା ଗଲା ଗଲା ହାତ ପୋଡ଼ିଗଲା ନା ଆରେ କ'ଣ ଦରକାର ଲୋକ ବେଲି ହେଇକି ଅଣ୍ଡାଟା ନିଆଁ ଲଗେଇ ମାରିଦ ମାଇନାଟା ବୋଲି ହେଲେ ମୋ ଛାଡ଼ି ପଳଉଇଲ ପୁରୀ ତ ଯାଉଛି 2 ଦିନ ପାଇଁ। ହେଲା ଲ କଥାରେ ଅଛି ଅଣ୍ଡାରେ ପାଦ ତଳେ ସ୍ୱର୍ଗ ବୋଲି ତୁ ପୁରୀ ଯାଉଛୁ ନାଇଁ ବେଶୀ ଫୁଲେଇ ମୋ ଛାଡ଼ି ରହିଛୁ ତ ହଁ ମୁଁ ଆଉ ଗୋଟେ ବିବାହ ହେଇଛି ମୁଁ ତ ରହିପାରିନି ନା। ଦେଖିଆ ଏ ବୁଢା କାଳୁ ତମକୁ କିଏ ଝିଅ ଦଉଛି। ନେ ଟଙ୍କା 2000 ରଖି ତା ଖର୍ଚ୍ଚ କରୁ।